ଆପଣ ମାନେ ନିଜର ମୋବାଇଲର ପ୍ରାଇଭେସି ସେଫ୍ଟି ପାଇଁ ଆପଣ ଯାହାକି ସ୍କ୍ରିନ୍ ଲକ୍ ପକାଇଥାନ୍ତି, ପେଟର୍ନ ଲକ୍ ହେଉ କିମ୍ବା ପାସୱାର୍ଡ଼ ହେଉ, ଅନେକ ଆପ୍ଲିକେସନ୍ ୟୁଜ୍ କରିଥାନ୍ତି, କିନ୍ତୁ ସେଥିମଧ୍ୟରୁ ଆପଣଙ୍କୁ ଏକ ଏମିତି ଆପ୍ଲିକେସନ୍ ବିଷୟରେ ଜଣାଇବି ଯାହାକି ଟାଇମ୍କୁ ନେଇ ସେଟ୍ ହେବ ଲକ୍ଟି। ତ ଯେଉଁ ସମୟରେ ଯେତେ ଟାଇମ୍ ହୋଇଥିବ ସେଇ ଟାଇମ୍ ହିସାବରେ ଲକ୍ଟି ଓପନ୍ ହେବ, କାହାକୁ ଦେଖାଇକି ବି ଖୋଲନ୍ତୁ, ସିଏ ଜାଣିପାରିବନି କି ଯେ ଲକ୍ଟି କ'ଣ ଅଛି ବୋଲି। ତ ନିଜର ପ୍ରାଇଭେସି ସେଫ୍ଟି ପାଇଁ ଏଇ ଆପ୍ଲିକେସନ୍କୁ ୟୁଜ୍ କରିବା ପାଇଁ ବହୁତ ବଢ଼ିଆ ଆପ୍ଲିକେସନ୍। ତ ଦେଖନ୍ତୁ କେଉଁଭଳି ଭାବରେ ଆପ୍ଲିକେସନ୍ଟି କାମ କରୁଛି, ମୁଁ ଆପଣଙ୍କୁ ପ୍ରଥମେ ଡେମୋ କରି ଦେଖାଇ ଦେଉଛି। ଦେଖନ୍ତୁ ମୋବାଇଲ୍ ଓପନ୍ କଲା ପରେ ନିଜର ପାସୱାର୍ଡ଼କୁ ଖୋଲି ଦେଖୁଛି। ଦେଖନ୍ତୁ ବର୍ତ୍ତମାନ 0208 ଟାଇମ୍, ବର୍ତ୍ତମାନ 2:08 ହୋଇଛି, ଯାହାକି ଏଇଭଳି ଭାବରେ ଲକ୍ଟି ଓପନ୍ ହେବ। ଦେଖନ୍ତୁ 0208 ମାରି ମୁଁ ଲକ୍ଟି ଓପନ୍ କରି ନେଉଛି, 0208 ଓପନ୍ କଲା ପରେ ଲକ୍ଟି ଓପନ୍ ହୋଇଗଲା। ତ ଏଇଭଳି ଭାବରେ ଏଇ ଆପ୍ଲିକେସନ୍ ସେଟଅପ୍ କରି କଲେ ଯାହାକୁ ବି ଦେଖାଇକି ବି ଲକ୍ ଖୋଲନ୍ତୁ, ତା ସାମ୍ନାରେ ସିଏ ଜାଣିପାରିବନି ଯେ ସ୍କ୍ରିନ୍ ଲକ୍ କ'ଣ ଅଛି, ଅଟୋମେଟିକ୍ ଟାଇମ୍ ହିସାବରେ ସିଏ ବଦଳି ବଦଳି ଯିବ। ତ ଏହି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବା ପାଇଁ ପ୍ଲେ ଷ୍ଟୋର୍କୁ ଯାଆନ୍ତୁ, ଆଉ ସର୍ଚ୍ଚ ବାର୍ରେ କ୍ଲିକ୍ କରିବେ ଟାଇମ୍ ସ୍କ୍ରିନ୍। ତ ଟାଇମ୍ ସ୍କ୍ରିନ୍ ସର୍ଚ୍ଚ କଲା ପରେ ଆପ୍ଲିକେସନ୍ଟି ଆସିଯାଇଛି। ଦେଖନ୍ତୁ ଏହି ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିନେବେ କିମ୍ବା ମୋ ନିଜର ଡିସ୍କ୍ରିପ୍ସନ୍ ତଳେ ମଧ୍ୟ ଆପଣ ଏହାକୁ ଇନଷ୍ଟଲ୍ କରିପାରିବେ। ତ ମୁଁ ଆପ୍ଲିକେସନ୍ଟି ଡାଉନଲୋଡ଼୍ କରି ନେଇସାରିଛି, ଆପଣ ଡାଉନଲୋଡ଼୍ କରି ଏହାକୁ ଓପନ୍ କରିବେ। ଓପନ୍ କଲା ପରେ କିଛି ସେଟିଂ ମାଗିବ ଯାହାକି ପରମିସନ୍ ଆଲାଉ କରିନେବେ। ତ ସେଟିଂ କରିସାରିଲା ପରେ ଦେଖନ୍ତୁ ବର୍ତ୍ତମାନ ଆଉ ଥରେ ମୁଁ ଓପନ୍ କରି ଦେଖାଇ ନେଉଛି। ଆପ୍ଲିକେସନ୍ଟି ଓପନ୍ କଲା ପରେ ଖାଲି ସିମ୍ପୁଲି ଏହି ଏନାବୁଲ୍ ଲକ୍ ଅଛି, ଏହାକୁ ହିଁ ଏନାବୁଲ୍ କରିନେବେ। ବାସ୍ ଏତିକି କାମ କରିସାରିଲା ପରେ ଆପଣ ଦେଖନ୍ତୁ ଲକ୍ଟି କେଉଁଭଳି ଭାବରେ କାମ ଦେଉଛି, ଯାହାକି ବହୁତ ବଢ଼ିଆ ଆପ୍ଲିକେସନ୍। ତ ଟାଇମ୍କୁ ନେଇ ସେଟ୍ ଲକ୍, ଯାହାକୁ ଯାହା ସାମ୍ନାରେ ବି ନିଜେ ଖୋଲିବେ ସିଏ ବି ଜାଣିପାରିବନି ତ ପ୍ରକୃତରେ ଲକ୍ କ'ଣ ଅଛି ବୋଲି। ତ ନିଜର ପ୍ରାଇଭେସି ସେଫ୍ଟି ପାଇଁ ଏହି ଆପ୍ଲିକେସନ୍କୁ ୟୁଜ୍ କରିପାରିବେ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍ କରିବାକୁ ଭୁଲିବେନି। ଧନ୍ୟବାଦ।